ମହାମାରୀ କରୋନା ଭାଇରସ ସଂକ୍ରମଣ ଭିତରେ ଦେଶବାସୀଙ୍କ ପାଇଁ ଆଶ୍ୱସ୍ତକର ଖବର ମିଳିଛି। ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ପ୍ରସ୍ତୁତ କରିଥିବା ବହୁ ପ୍ରତୀକ୍ଷିତ କରୋନା ଟିକାର ମାନବ ପରୀକ୍ଷଣ ଆଜି ଆରମ୍ଭ ହୋଇଯାଇଛି। ଏହି ଟିକାର ଉତ୍ପାଦନ ଦାୟିତ୍ୱରେ ପୁନେ ସ୍ଥିତ ବିଶ୍ୱର ଅନ୍ୟତମ ପ୍ରତିଷ୍ଠିତ ଔଷଧ କମ୍ପାନୀ ସେରମ୍ ଇନଷ୍ଟିଚ୍ୟୁଟ୍ ରହିଛି। ସେରମ୍ ଇନଷ୍ଟିଚ୍ୟୁଟ୍ ପକ୍ଷରୁ ଆଜି ଭାରତରେ ଅକ୍ସଫୋର୍ଡ ଟିକା କୋଭିସିଲ୍ଡର ଦ୍ୱିତୀୟ ମାନବ ପରୀକ୍ଷଣ ଆରମ୍ଭ ହୋଇଯାଇଛି। ପୁନେର ଭାରତୀ ବିଦ୍ୟାପୀଠ ମେଡିକାଲ କଲେଜରେ ଏହି ପରୀକ୍ଷା କରାଯାଇଛି। ଦୁଇ ଜଣ ପୁରୁଷ ସ୍ୱେଚ୍ଛାସେବୀଙ୍କ ଶରୀରରେ ଏହି ଟିକା ଆଜି ପ୍ରୟୋଗ କରାଯାଇଛି। ଟିକା ପରୀକ୍ଷଣରେ ସାମିଲ ହେବା ପାଇଁ ମୋଟ ପାଞ୍ଚ ଜଣ ସ୍ୱେଚ୍ଛାସେବୀ ପଞ୍ଜୀକୃତ କରିଥିଲେ। ତେବେ ସେମାନଙ୍କ ମଧ୍ୟରୁ ତିନି ଜଣଙ୍କ କରୋନା ଆଣ୍ଟିବଡି ଟେଷ୍ଟ ପଜିଟିଭ୍ ଆସିବାରୁ ସେମାନଙ୍କୁ ପରୀକ୍ଷାରୁ ବାଦ୍ ଦିଆଯାଇଥିଲା। ଏହାପରେ ଜଣେ 32 ବର୍ଷୀୟ ବ୍ୟକ୍ତିଙ୍କ ଉପରେ ଏହାର ପ୍ରୟୋଗ କରାଯାଇଥିଲା। ଆଉ ଜଣେ 48 ବର୍ଷୀୟ ବ୍ୟକ୍ତି ବି ଏହି ଟିକା ନେଇଛନ୍ତି। 32 ବର୍ଷୀୟ ଯୁବକ ଜଣକ ଗୋଟିଏ ଘରୋଇ କମ୍ପାନୀରେ କାମ କରୁଥିବା ବେଳେ 48 ବର୍ଷୀୟ ବ୍ୟକ୍ତି ଜଣକ ଜଣେ ସ୍ୱାସ୍ଥ୍ୟକର୍ମୀ। ଟିକା ନେବା ପରେ ସେମାନଙ୍କ ଉପରେ ନଜର ରଖାଯାଇଛି। ଆଗାମୀ 7 ଦିନ ମଧ୍ୟରେ ମୋଟ 25 ଜଣଙ୍କଠାରେ ଟିକାର ପରୀକ୍ଷଣ କରାଯିବ ବୋଲି କୁହାଯାଇଛି। ସେରମ୍ ଇନଷ୍ଟିଚ୍ୟୁଟ୍ ଟିକାର ଫେଜ୍ 2 ପରୀକ୍ଷା ପାଇଁ ଭାରତର 17ଟି ସ୍ଥାନ ଚିହ୍ନଟ କରିଛି। ଏଥିରେ 1600 ଲୋକ ସାମିଲ ହୋଇପାରନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଲିଙ୍କ ଓଡ଼ିଶା।